ବ୍ରହ୍ମପୁର ଭିକ୍ଟୋରୀ ଏକାଡେମୀ ମାର୍ଶାଲ ଆର୍ଟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କୋଚ୍ ବି ସତୀଶ କୁମାର ରାଓ, କୈବଲ୍ୟ ବଡ଼ମୁଣ୍ଡିଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ଟାଇକୋଣ୍ଡାର ସମ୍ପାଦକ ଶ୍ରୀ ଚିନ୍ମୟ ବେହେରାଙ୍କ ଦ୍ୱାରା କଟକସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ହୋଇଥିବା 3 ଦିନ ଧରି ଆୟୋଜିତ ହୋଇଥିବା ପଞ୍ଚମ ରାଜ୍ୟସ୍ତରୀୟ ଟାଇକୋଣ୍ଡା ପ୍ରତିଯୋଗିତାରେ ବିଜୟୀ କପ୍ ହୋଇ ସଫଳତା ପାଇଥିବା ଖେଳାଳିମାନଙ୍କୁ ନେଇ ଗିରି ମାର୍କେଟସ୍ଥିତ ଆନ୍ଧ୍ର ମହିଳା ସମାଜ ପରିସରରେ ଏକ ସମ୍ବର୍ଦ୍ଧନା ଭିତ୍ତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ସଂଗଠନ ତରଫରୁ ଉଭୟ 73 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 51ଟି ସ୍ୱର୍ଣ୍ଣ, 39ଟି ରୌପ୍ୟ, 51ଟି କାଂସ୍ୟ, ସମୁଦାୟ 141ଟି ପଦକ ହାସଲ କରିଥିବା ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରାଯାଇ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ କେମିତି ଜାତୀୟ ସ୍ତରରେ ସଫଳତା ପାଇପାରିବେ ସେଥିପାଇଁ ସଫଳତା କାମନା କରାଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଗଞ୍ଜାମ ଟାଇକୋଣ୍ଡା ସଭାପତି ଶ୍ରୀ ସୁଜିତ କୁମାର ମିଶ୍ର, ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତନାମା କୋଚ୍ ଶରତ ଚନ୍ଦ୍ର ବଡ଼ମୁଣ୍ଡି, କିରଣ କୁମାର ନାୟକ, ସବୁଜ ବାହିନୀର ସମ୍ପାଦକ ଶିବରାମ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ସମ୍ବର୍ଦ୍ଧନା ସହ ସ୍ୱାଗତ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା। ସାର୍ ମୋ ନା କିରଣ କୁମାର ନାୟକ। ମୁଁ ଭିକ୍ଟୋରୀ ଏକାଡେମୀ ଅଫ୍ ମାର୍ଶାଲ ଆର୍ଟରେ କୋଚ୍ ଅଛି। ଓକେ ସାର୍, ଗତ 28 ରୁ 30 କଟକଠାରେ ଆମର ଜେଏଲ୍ ଇଣ୍ଡୋର ଷ୍ଟାଡିୟମରେ 5th ଷ୍ଟେଟ୍ ଚାମ୍ପିଅନସିପ୍ ହୋଇଥିଲା, ଯେଉଁଥିରେ କି ଆମର ଗଞ୍ଜାମ ଟାଇକୋଣ୍ଡ ଭିକ୍ଟୋରୀ ଏକାଡେମୀର 73 ପିଲା ପାର୍ଟିସିପେଟ୍ କରିଥିଲେ, ଯେଉଁଥିରେ କି 141 ମେଡ଼ାଲ୍ ଅଛି। ସେଥିରେ ଗୋଲ୍ଡ 51, ସିଲଭର 39 ଏବଂ ବ୍ରୋଞ୍ଜ 51, ଯାହାଦ୍ୱାରା କି ଆମର ଗଞ୍ଜାମ ଟାଇକୋଣ୍ଡ ଭିକ୍ଟୋରୀ ଏକାଡେମୀ ବହୁତ କ୍ଷୀରଗୀ ଏଣ୍ଡ ପୁମସାରେ ଚାମ୍ପିଅନ୍ ହୋଇଥିଲା, ଯାହାଦ୍ୱାରା କି ଆମକୁ ଟ୍ରଫି ମଧ୍ୟ ମିଳିଥିଲା। ଏବଂ ପିଲା ମଧ୍ୟ ସ୍ପେଶିଆଲି କହିବି, ପ୍ୟାରେଣ୍ଟସ୍ ମାନେ ମଧ୍ୟ ବହୁତ କୋଅପରେଟ୍ କରୁଛନ୍ତି, ପିଲାମାନଙ୍କୁ ଠିକ୍ ଟାଇମ୍ରେ ଆଣୁଛନ୍ତି, ଯାହାର ପିଲାମାନେ ନିଜ ପାଠପଢ଼ା ସହିତ ଟ୍ୟୁସନ୍ ସ୍କୁଲ ତା ସହିତ ବି ଟାଇକୋଣ୍ଡ ଉପରେ ବହୁତ ଧ୍ୟାନ ଦେଉଛନ୍ତି। ତ ଏଥିରେ ପ୍ୟାରେଣ୍ଟସ୍ ଏବଂ ପିଲାଙ୍କର 2 ଜଣ ଯାକର ବହୁତ ଗୁଡ଼ାଏ ଅବଦାନ ରହୁଛି। ମୋ ନାଁ ଅଛି ପାରି ପ୍ରାଂଶୀ। ମୁଁ ଗୋଟେ ଷ୍ଟୁଡେଣ୍ଟ ଭିକ୍ଟୋରୀ ଏକାଡେମୀ ଅଫ୍ ମାର୍ଶାଲ ଆର୍ଟସ୍। ମୁଁ ଲାଷ୍ଟ ଟାଇମ୍ ଯାଇଥିଲି ମିନ୍ସ କଟକ ଯାଇଥିଲି 28 ରୁ 30 2026। ମୋର ତାଇରେ ଗୋଟେ ଗୋଲ୍ଡ ଆଇଲା କ୍ଷୀରଗୀରେ, ଆଉ ଗୋଟେ ସିଲଭର ଆଇଲା ଇଣ୍ଡିଭିଜୁଆଲ ଫ୍ରି ଷ୍ଟାଇଲରେ। ମୋର ଗୋଲ୍ଡ ଗୋଟେ ଢେଙ୍କାନାଳ ପିଲା ସାଙ୍ଗରେ ପଡ଼ିଥିଲା, ତା ନାଁ ହେଉଛି ସମୀକ୍ଷା। ଆଉ ଗୋଟେ ଗଞ୍ଜାମ ଟିର ପଡ଼ିଥିଲା, ତା ନାଁ ହେଉଛି ଶୁଭଶ୍ରୀ। ହଁ, ମୁଁ ବହୁତ ଖୁସି ଅଛି। ମୁଁ ମୋ କୋଚ୍ ଆଉ ପ୍ୟାରେଣ୍ଟସ୍କୁ ଦେବି। ନମସ୍କାର, ମୁଁ ସୁଜିତ କୁମାର ମିଶ୍ର, ଗଞ୍ଜାମ ତାଇକୋଣ୍ଡ ପ୍ରେସିଡେଣ୍ଟ। ଆକ୍ଚୁଆଲି ଆମର ଏଫିଡେଭିସନ୍ ଅଣ୍ଡରରେ ଭିକ୍ଟୋରିସ୍ ମାର୍ଶାଲ ଆର୍ଟସ୍ ସେମାନେ ଆମର ଇଣ୍ଟର ଷ୍ଟେଟ୍ ଚାମ୍ପିଅନସିପ୍ ପାଇଁ ଯାଇଥିଲେ। ସେଇଟା 28 ତାରିଖ ଏପ୍ରିଲ 28ରୁ 30 ଜବାହରଲାଲ ନେହେରୁ ଷ୍ଟାଡିୟମ୍ କଟକରେ ଅର୍ଗାନାଇଜ୍ ହୋଇଥିଲା। ସେଥିରେ ଆମର ଆରାଉଣ୍ଡ 70 ପାର୍ଟିସିପେଣ୍ଟ ଯାଇଥିଲେ, ଯେଉଁଥିରେ କି ଆମର 22ଟା ଡିଷ୍ଟ୍ରିକ୍ଟର ଆସିଥିଲେ। ଆରାଉଣ୍ଡ 7 ରୁ 750 ପାର୍ଟିସିପେଣ୍ଟ କ୍ୟାଡେଟ୍ସ ଆସିଥିଲେ। ସେଇଥିରୁ ଆମେ 141ଟା ପଦକ ଆମର ଭିକ୍ଟୋରିସ୍ ମାର୍ଶାଲ ଆର୍ଟସ୍ ଗଞ୍ଜାମ ତାଇକୋଣ୍ଡ ଆମେ ପାଇଛୁ। 51ଟା ଗୋଲ୍ଡ, ଆଉ 39 ହେଉଛି ସିଲଭର ଆଣ୍ଡ 51 ହେଉଛି ବ୍ରୋଞ୍ଜ। ହଁ, ଆକ୍ଚୁଆଲି ଆମର ଯେଉଁ କୋଚ୍ ମାନେ ପ୍ଲସ୍ ଆମର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ବହୁତ କୋଅପରେଟିଭ୍, ପିଲାମାନଙ୍କୁ ବହୁତ ମାନେ ଡିପ୍ ନଲେଜ୍ ଦେଉଛନ୍ତି। ସେଲ୍ଫ ଡିଫେନ୍ସ ହେଉ ନହେଲେ ମାର୍ଶାଲ ଆର୍ଟସରେ କେମିତି ଆମେ ନିଜକୁ ଆମେ ପ୍ରତିଷ୍ଠିତ ଭାଗରେ ଆମେ ଉପସ୍ଥାପନ କରିପାରିବା, ସେ ବିଷୟରେ ସେମାନେ ବହୁତ ଟ୍ରେନିଂ ଦେଉଛନ୍ତି। ତାପରେ ଆମର କଣ୍ଟିନ୍ୟୁଅସଲି ଆମର 4 ଇୟର୍ ହେଲା ଆମର ନ୍ୟାସନାଲରେ ବି ଭଲ କରୁଛନ୍ତି। ଆଉ ତାପରେ ଇଣ୍ଟରନ୍ୟାସନାଲ ବି ଗଲାଥର ଗୋଟେ ପାରା ଅଲିମ୍ପିକ୍ସ ପାଇଁ ଆମେ ଟ୍ରାଏ କରିଥିଲୁ, ସେଇଟା ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍ ହେଇଯାଇଥିଲା। ତ ଆମର ଟିମ୍ ଗୋଟେ ଗୁଡ୍ ଟିମ୍, ଆଉ ଯେଉଁ କୋଚ୍ ଅଛନ୍ତି ସେମାନେ ବହୁତ ଏଫେକ୍ଟିଭ୍ ରହିବ। ପିଲାମାନଙ୍କର ଏଇଟା ଗୋଟେ ନିଜର ସେଲ୍ଫ ଡିଫେନ୍ସ ହେବ, ତା ସହିତ ଫିଜିକାଲ୍ ଆକ୍ଟିଭିଟି ହେଲା, ତା ସହିତ ଆପଣଙ୍କର କ୍ୟାରିୟର ବନେଇବାର ବି ଅପସନ୍ ଅଛି ଆଜିକାଲି। ସେଥିପାଇଁ ଏଇଟାକୁ ପ୍ୟାରେଣ୍ଟସ୍ମାନଙ୍କୁ ମୋର ଆଗ୍ରହ ରହିବ ଯେ ପିଲାମାନଙ୍କୁ ଏନକରେଜ୍ କରନ୍ତୁ, ଆଟଲିଷ୍ଟ କେଉଁହେଲେ ଗୋଟେ ମାର୍ଶାଲ ଆର୍ଟସରେ ଟ୍ରେନିଂ ନେବେ, ଆଉ ଯଦି ଚାହିଁବେ ତାଙ୍କ କ୍ୟାରିୟର ବି ବନେଇ ପାରିବେ, ଆଉ ତା'ର ଜଣେ ଉପସ୍ଥିତ ବ୍ୟକ୍ତି ହେଇକି ଠିଆ ହେଇପାରିବେ।